ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, କର ବା ମର, ଏହି ସ୍ଲୋଗାନଟି କିଏ କହିଥିଲେ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍, ଏହି ସ୍ଲୋଗାନଟି କିଏ କହିଥିଲେ? ଏହାର ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ କ୍ରାନ୍ତି, ଏହି ସ୍ଲୋଗାନଟି କିଏ କହିଥିଲେ? ଏହାର ଉତ୍ତର ହେଉଛି ଜୟପ୍ରକାଶ ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ, ଏହି ସ୍ଲୋଗାନଟି କିଏ କହିଥିଲେ? ଏହାର ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା, ଝଣ୍ଡା ଉଚା ରହେ ହମାରା, ଏହି ସ୍ଲୋଗାନଟି କିଏ କହିଥିଲେ? ଏହାର ଉତ୍ତର ହେଉଛି ଶ୍ୟାମଲାଲ ଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହାମାରା, ଏହି ସ୍ଲୋଗାନଟି କିଏ କହିଥିଲେ? ଏହାର ଉତ୍ତର ହେଉଛି ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ, ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ଶହୀଦ ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚଲୋ ସ୍ଲୋଗାନଟି କିଏ କହିଥିଲେ? ଏହାର ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସାଇମନ କମିଶନ ବାପସ ଯାଓ, ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ଲାଲ ଲାଜପତ ରାୟ। ପରବର୍ତ୍ତୀ ପ୍ରଶ୍ନ, ମାରୋ ଫିରଙ୍ଗୀ, ଏହି ସ୍ଲୋଗାନଟି କିଏ କହିଥିଲେ? ଏହାର ଉତ୍ତର ହେଉଛି ମଙ୍ଗଲ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜ, ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ହମାରା ଜନ୍ମସିଦ୍ଧ ଅଧିକାର ହେ, ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ହେ ରାମ, ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ, ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛୋଡ଼, ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସାମ୍ରାଜ୍ୟବାଦ କି ନାଶ ହୋ, ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ଶହୀଦ ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, କର ମତ ଦୋ, ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଆରାମ ହାରାମ ହେ, ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଜୟ ଜଗତ, ଏହି ସ୍ଲୋଗାନଟି କାହାର? ଏହାର ଉତ୍ତର ହେଉଛି ବିନୋବା ଭାବେ। ଆଜିର ଶେଷ ପ୍ରଶ୍ନ, ଜନଗଣ ମନ, ଏହି ସ୍ଲୋଗାନଟି କିଏ କହିଥିଲେ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।